ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ଆଜିର ଏହି ଭିଡ଼ିଓରେ ଜାଣିବା ଦୁଇ ହଜାର ବାଇଶ ମସିହା ସେପ୍ଟେମ୍ବର ମାସର ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ ସେଥିପାଇଁ ଫ୍ରେଣ୍ଡସ୍ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା ଦୁଇ ହଜାର ବାଇଶ ମସିହା ସେପ୍ଟେମ୍ବର ମାସର ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ ତେବେ ଫ୍ରେଣ୍ଡସ୍ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା ସେଥିପାଇଁ ଫ୍ରେଣ୍ଡସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ তেম ফ্রেন্ডস প্রথমে জাঁবা এই তুলারাশির ব্যক্তি বিশেষ মান ব্যক্তিত্ব বিষয়ের এমন স্বভাব কিপর হয়ে থাকে তুলারাশির ব্যক্তি মানে নিজের ব্যাকশক্তি দ্বারা অন্য মানুষ প্রভাবিত করে থাকে আপনার ব্যবহারের অন্য মানে আপনার আড় আকর্ষিত হয়ে থাকে তুলারাশির ব্যক্তি মানে অত্যন্ত স্বাভিমানী এবং বহু চালাক হয়ে থাকে আপনার অনেকথর ভাবিচি পরীক্ষা নিরীক্ষা করে প্রত্যেক কার্য করে যা আপনার পাই এক প্লস পয়েন্ট অটে তুলা রাশির ব্যক্তি মানে অন্য মান দুঃখ কষ্ট আদৌ শইপারাই কি দেখিপারে না এবং নিজ কামনে সে ମତଲବ ରଖିଥାନ୍ତି ଯେଉଁ ତାଙ୍କର ନିଜର କାମକୁ ନିଜେ ଗୁରୁତ୍ୱ ଦେଇଥାନ୍ତି অন্য় কথাৰে মু আদ ভ পুলোকৰ দক্ষতাৰ শক্তিৰে জীৱনত ভাল সফলতা হাসল অটি ইয়ৰজেৰে উচ্চ পদবীৰে পহঁচি পাৰি তে ফ্ৰেণ্ডছ এতিয়া আচন্তু জাঙিবা এই তুলাৰাশিৰ ব্যক্তিবিশিষ্ট মানে এই দুই হাজাৰ বাইছ মচা ছেপ্টেম্বৰ মাছ টি কি ফল প্ৰদান কৰিব দেখা গ'লে চপ্টেম্বৰ মাছ টি তাৰাশি ব্যক্তি মিশ্ৰিত ফলাফল প্ৰদান কৰিব কিয় ରାଶିର ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ କାରଣ ଏପରି ପରିସ୍ଥିତିରେ ଗ୍ରହମାନଙ୍କର ସ୍ଥିତି ଏବଂ ଦର୍ଶନ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଲୋକଙ୍କୁ କିଛି ସମସ୍ୟା ଦେବାର ସମ୍ଭାବନା ଦେଖାଦେଉଛି ଏହି ସମୟରେ ଆପଣଙ୍କ କ୍ୟାରିୟରରେ ଭଲ ଫଳାଫଳ ପାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନଚେତ୍ ଆପଣଙ୍କ ଦକ୍ଷତାରେ ଏହି ହ୍ରାସ ଆପଣଙ୍କ କାର୍ଯ୍ୟକୁ ସମାପ୍ତ କରିବାରେ ବିଫଳ କରିବ ଏହି କାରଣରୁ ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଭଲ ପ୍ରଦର୍ଶନ ଦେବାରେ ମଧ୍ୟ ଅସମର୍ଥ ହେବେ ଏହା ବ୍ୟତୀତ ଏହି ମାସରେ ଆପଣଙ୍କ ରାଶିରୁ ଦଶମ ଘରେ ଶନିଙ୍କର ଏକ ଦର୍ଶନ ହେବ ଏହାର ଫଳସ୍ୱରୂପ ଅଧିକାଂଶ ବ୍ୟବସାୟୀ ଅନୁକୂଳ ଫଳାଫଳ ପାଇବେ କିନ୍ତୁ କିଛି ବ୍ୟକ୍ତିଙ୍କର ମନ ସେମାନଙ୍କର କାର୍ଯ୍ୟରେ ନିୟୋଜିତ ହେବ ନାହିଁ ଯାହାଫଳରେ ଆପଣ ବଜାରରେ ଆପଣଙ୍କର ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାରେ ବିଫଳ ହେବେ ତେଣୁ ଯଦି ଆପଣଙ୍କ କ୍ୟାରିୟରରେ ଭଲ ଫଳାଫଳ ଚାହୁଁଛନ୍ତି ତେବେ ଆପଣ ଆପଣଙ୍କର କାମକୁ ଆତ୍ମବିଶ୍ୱାସରେ କରିବା ଆବଶ୍ୟକ ଏଥିପାଇଁ ପ୍ରତ୍ୟେକ ପରିସ୍ଥିତିକୁ দৃঢ় ভাবে সামনা করা চেষ্টা করত এবং নকারক আপন প্রাধান্য দেওয়া দি না সেইপর তুলারাশির ছাত্রছাত্রী মানে সে আবশ্যক ফলাফল পাইবার সম্ভাবনা অপনঙ্ শিক্ষা ক্ষেত্রে আপনার অনুকূল হব যে কারণ ডাক্তারি ইঞ্জিনিয়ারিং এবং যা অধ্যয়ন করোক পরীক্ষার ভাল ফলাফল পাইপারে ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ଜୀବନରେ ଏହି ଅବଧି ଶୁଭଫଳ ଆଣୁଥିବାରୁ ଦେଖିବାକୁ ମିଳିବ ମାସର ଦ୍ୱିତୀୟାଧ୍ୟାୟରେ ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ହାସଲ କରିପାରିବେ ଏହା ବ୍ୟତୀତ ଆପଣଙ୍କ ପରିବାରରେ ଶୁଭଫଳ ପ୍ରଦାନ କରିବ ଯାହାଦ୍ୱାରା ଆପଣ ପାରିବାରିକ ସୁଖ ଲାଭ ଉଠାଇ ପାରିବେ ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ସେପ୍ଟେମ୍ବର ମାସଟି ଆପଣଙ୍କୁ ଆପଣଙ୍କର ଆର୍ଥିକ ଜୀବନରେ ମିଶ୍ରିତ ଫଳାଫଳ ଦେବାକୁ ଯାଉଛି କାରଣ ଆପଣଙ୍କ ଦ୍ୱିତୀୟ ଘରେ ପ୍ରଭୁ ମଙ୍ଗଳ ଏହି ସମୟରେ ଅଷ୍ଟମ ଘରେ ଗମନାଗମନ କରୁଛନ୍ତି ଯେଉଁଥିପାଇଁ ଏକ ବିରାଟ ଖର୍ଚ୍ଚରେ ବୃଦ୍ଧି ହେବ ଆହୁରି ମଧ୍ୟ ଏହି ସମୟରେ ଆପଣ ନିଜର ଜମା ହୋଇଥିବା ସମ୍ପଦର ଏକ ବଡ଼ ଅଂଶକୁ ଏକ ପ୍ରକାରର ଜମି ନିର୍ମାଣ ଇତ୍ୟାଦିରେ ବ୍ୟବହାର କରିପାରନ୍ତି ଏପରି ପରିସ୍ଥିତିରେ ଏହି ସମୟରେ ଅଧିକ ପୁଞ୍ଜି ବିନିଯୋଗ କରିବାରୁ ଦୂରେଇ ରୁହନ୍ତୁ ଏବଂ ଯଦି ଆବଶ୍ୟକ ହୁଏ ତେବେ ଘରର ଗୁରୁଜନଙ୍କ ସହ କଥାବାର୍ତ୍ତା ହେବା ପରେ କୌଣସି ପ୍ରମୁଖ ନିଷ୍ପତ୍ତି ନିଅନ୍ତୁ ଏହା ବ୍ୟତୀତ ଏହି ମାସରେ ଆପଣଙ୍କୁ ହଠାତ୍ କିଛି ମାଧ୍ୟମରେ ଟିକେ ଟଙ୍କାରାଶି ମଧ୍ୟ ମିଳିପାରେ ଯେଉଁଥିପାଇଁ ଆପଣ ହଠାତ୍ କିଛି ମାଧ୍ୟମରେ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ ଯାହା ଆପଣ ଆଶା କରିନଥିବେ কেতেক লোক পরিবার পরিচিত কিংবা এপরিকি নিকটতর লোক সাহায্যে এক প্রকার ভাল লাভ পাইবাকো সক্ষম হওয়া যাচ্ছেন সেইপরি প্রেম এবং বিবাহ জীবন দৃষ্টিও এই মাছটি প্রেমে পড়ে ব্যক্তি প্রেম জীবন কিছু শুভ ফল আনব যেপা প্রেম মধ্যে প্রেমভাব বৃদ্ধি ঘটে এই সময় প্রেম এবং হই পারে এপরি পরিস্থিতি সেই পাই। এই অবধি অত্যন্ত শুভ যাওচি, যাচ্ছে মানে নিজ সাথী সহ ବିବାହ କରିବାକୁ ଚାହୁଁଛନ୍ତି ତେବେ ସେମାନଙ୍କ ସ୍ୱପ୍ନ ସାକାର ହେବ ଆହୁରି ମଧ୍ୟ ମାସର ପ୍ରଥମାଧ୍ୟାୟରେ ଆପଣଙ୍କ ସାଥି ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରନ୍ତି ଆପଣଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଛୋଟ ଏବଂ ବଡ଼ ଭୁଲ ବୁଝାମଣା ତାହା ଦୂର ହେବାକୁ ଲାଗିବ କିନ୍ତୁ ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କ ପ୍ରେମ ଜୀବନରେ କିଛି ଛୋଟ ବିବାଦ ହେବାର ସମ୍ଭାବନା ଅଛି ଏପରି ପରିସ୍ଥିତିରେ ଆପଣ ଟିକିଏ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ମନରେ କୌଣସି ସନ୍ଦେହ ରଖନ୍ତୁ ନାହିଁ ଅନ୍ୟପକ୍ଷରେ ଯଦି ଆପଣ ବିବାହିତା ତେବେ ଆପଣଙ୍କ ସପ୍ତମ ଘରେ ଛାୟାଗ୍ରହ ରାହୁଙ୍କ ଉପସ୍ଥିତି ଆପଣଙ୍କ ବିବାହିତା ଜୀବନରେ କିଛି ସମସ୍ୟା ଦେଇପାରେ ଏହାର ଫଳସ୍ୱରୂପ ବିବାହିତା ଲୋକମାନଙ୍କ ମଧ୍ୟରେ ସମ୍ପର୍କରେ କିଛି ତିକ୍ତତା ହେବାର ସମ୍ଭାବନା ରହିଛି ଯାହା ପଛରେ ସବୁଠାରୁ ବଡ଼ କାରଣ ଆପଣଙ୍କ ପ୍ରକୃତିରେ କ୍ରୋଧର ବୃଦ୍ଧି ହୋଇପାରେ ଏପରି ପରିସ୍ଥିତିରେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଅନ୍ୟମାନଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଶୁଭ ହେବାକୁ ଯାଉଛି କାରଣ ଏହି ସମୟ ମଧ୍ୟରେ ଆପଣ ପାରିବାରିକ ସୁଖ ପାଇବେ ଏବଂ ଆପଣ ପରିବାରର ସଦସ୍ୟମାନଙ୍କ ସମର୍ଥନ ପାଇବାରେ ମଧ୍ୟ ସଫଳ ହେବେ ଏଥିସହ ଯଦି ପରିବାରରେ ପୂର୍ବରୁ କୌଣସି ବିବାଦ ଚାଲିଥିଲା ତେବେ ତାହା ମଧ୍ୟ ଏହି ସମୟରେ ସମ୍ପୂର୍ଣ୍ଣ ଶେଷ ହୋଇଯିବ କାରଣ ଏହି ସମୟରେ ଘରର ସଦସ୍ୟମାନଙ୍କ ମଧ୍ୟରେ ଭାଇଚାରା ବୃଦ୍ଧି ପାଇବ ଯାହାକୁ ଦେଖି ଆପଣ ମଧ୍ୟ ଆରାମ ପାଇବେ ଆପଣଙ୍କୁ ଯାନ ସୁଖର ଲାଭ ହେବାର ସମ୍ଭାବନା ଅଛି ଏହି କାରଣରୁ ଆପଣ କିମ୍ବା ଘରର କୌଣସି ସଦସ୍ୟ ଏକ ନୂତନ ଯାନ କିଣିବାକୁ ସକ୍ଷମ ହେବେ ଏହା ବ୍ୟତୀତ ଏହି ସମୟରେ ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟ ମଧ୍ୟ ସଂଗଠିତ ହେବ କିମ୍ବା ଆପଣ ପରିବାର ସଦସ୍ୟଙ୍କ ସହିତ ଏକ ପ୍ରକାରର ଧାର୍ମିକ ଯାତ୍ରା କରିବାକୁ ମଧ୍ୟ ଯୋଜନା କରିପାରନ୍ତି ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେପ୍ଟେମ୍ବର ମାସଟି ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟମ ଧରଣରେ ରହିବ ଆପଣ ଅତୀତରେ ଆସୁଥିବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ମୁକ୍ତି ପାଇପାରିବେ କାରଣ ଏଥର ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ଦେଖାଦେଉଛି କିନ୍ତୁ ଏହି ମାସରେ ଆପଣଙ୍କୁ କିଛି ଛୋଟ ସମସ୍ୟା ମଧ୍ୟ ମିଳିବ ଯେଉଁଥିପାଇଁ ଆପଣ ଅଦୃଶ୍ୟ ଗ୍ୟାସ୍ ଇତ୍ୟାଦି ସମ୍ବନ୍ଧୀୟ କିଛି ସମସ୍ୟା ହୋଇପାରେ ଏଭଳି ପରିସ୍ଥିତିରେ ଏହି ମାସରେ ଆପଣଙ୍କ স্বাস্থ্য বিষয় যথাসম্ভব সচেতন হওয়া আপনার অত্যন্ত গুরুত্বপূর্ণ অটে খাইব পি ঠিকঠাক রাখত দিনচর্চা ঠিকভাবে পালিত করতু এবং যোগব্যায়াম প্রাণায়াম আদি নিশ্চিত ভাবে চেষ্টা করত ତେବେ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ପ୍ରତିକାରକ ହେଲା ତେବେ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ ଯେକୌଣସି ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି ତେବେ ନିର୍ଦ୍ଦିଷ୍ଟ ବାରରେ ନିଶ୍ଚୟ ଯାଆନ୍ତୁ ଏବଂ ଭଗବାନଙ୍କ ପାଖରେ ଦୀପଟିଏ ନିଶ୍ଚୟ ଜଳାନ୍ତୁ ତାହା ସହ ଅବିବାହିତ ଝିଅମାନଙ୍କୁ ଲାଲି ପୋଷାକ ଦାନ କରନ୍ତୁ ପ୍ରତିଦିନ ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ ଯେଉଁ ସବୁ ଅଶୁଭ ରହୁଛି ତାହା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ ତେବେ ଫ୍ରେଣ୍ଡସ୍ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ